ଏବେ ଆସନ୍ତୁ ଜାଣିବା ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଯଦି ଗ୍ରହକୁ ବିଚାର କରିବା, ତେବେ ବୃହସ୍ପତି ଜାନୁଆରୀ ମାସ ଠାରୁ ମେ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ, ମେ ମାସ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ଅଶୁଭ, ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଶୁଭ। କାରଣ ବୃହସ୍ପତିକି ଆପଣ କହିବେ, କାହିଁ ଏତେ ବୃହସ୍ପତି ଉପରେ ଗୁରୁତ୍ୱ? ବୃହସ୍ପତି ହେଉଛନ୍ତି ଜୀବର ଶକ୍ତି। ତେବେ ଶନି ପ୍ରଥମ 3 ମାସ, ଅର୍ଥାତ୍ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ବା ଏପ୍ରିଲ ପର୍ଯ୍ୟନ୍ତ, 3 ମାସ ହେଲେ ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ତାର ପରଠାରୁ, ଅର୍ଥାତ୍ ଏପ୍ରିଲ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରିବା ନାହିଁ। ଏଣୁ ଆପଣ ଯଦି ନୂତନ ଯାନବାହନ, ଗୃହ, ଭୂମି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ତେବେ ରାହୁ ଏବଂ କେତୁ ବର୍ଷର ଆରମ୍ଭରୁ, ଅର୍ଥାତ୍ ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ ମଧ୍ୟ କରିବେ, ପରବର୍ତ୍ତୀ ସମୟରେ ଅଶୁଭ ଫଳ ପ୍ରଦାନ କରିବେ। ଏଣୁ ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ ଅଶୁଭ ଫଳ ପ୍ରଦାନ କରୁଥିବାରୁ ଗ୍ରହମାନ ସ୍ଥିତିକୁ ଆମେ ପରିଲକ୍ଷିତ ଯଦି କରିବା, ତେବେ ବର୍ଷର ପ୍ରଥମ ଆପଣ 3ରୁ 4 ମାସ ମଧ୍ୟରେ ସମସ୍ତ ଶୁଭ କାର୍ଯ୍ୟ କରନ୍ତୁ। ତେବେ ଗ୍ରହର ଅବସ୍ଥିତି ଅନୁସାରେ ଆପଣଙ୍କୁ କ'ଣ ମିଳିବ ଫଳ? ଆର୍ଥିକ ସ୍ଥିତିରେ ସାଧାରଣ ଭାବରେ ସୁଧାର ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯଦି ଭୁଲ ଖର୍ଚ୍ଚ କଲେ, ଡିସିସନ୍ ଭୁଲ ନେଲେ, ତେବେ ଆୟ ଅପେକ୍ଷା ବ୍ୟୟ ବଢ଼ିଯିବ। ଆୟ ବ୍ୟୟ ପାଖାପାଖି ଏ ବର୍ଷ ଆପଣଙ୍କର ସମାନ ରହିବ, କିନ୍ତୁ ମେ ମାସ ପରଠାରୁ କର୍ମକ୍ଷେତ୍ରରେ ବାଧାବିଘ୍ନ, ଆକସ୍ମିକ ଦୁର୍ଘଟଣା, ବ୍ୟବସାୟରେ ଆର୍ଥିକ କ୍ଷୟକ୍ଷତି, ବିବାହରେ ବିଳମ୍ବ, ଯେକୌଣସି କାର୍ଯ୍ୟ କଲେ ବି ସବୁବେଳେ ମନ୍ଥର ଗତିରେ ଚାଲିବ। ଏହି ବର୍ଷ ଟ୍ରାନ୍ସଫର ହେବାର ମଧ୍ୟ ସମ୍ଭାବନା ରହିଛି। ଦ୍ରବ୍ୟ ନଷ୍ଟ ହେବା କିମ୍ବା ଚୋରି ହେବାର ସମ୍ଭାବନା ରହିଛି। ତେବେ ଆମେ କ'ଣ କରିବା ପ୍ରତିକାର? ଆମେ କେମିତି ପାଇବା ଏଥିରୁ ମୁକ୍ତି? ମାତା, ଭଗ୍ନୀ, କନ୍ୟାଙ୍କ ପ୍ରତି ଯତ୍ନଶୀଳ ହେବା, ମା ଦୁର୍ଗାଙ୍କର ସପ୍ତଶତୀ ଚଣ୍ଡୀ ପାଠ କରିବା, ଭାଗବତ ପାଠ କରିବା, ଇଷ୍ଟଙ୍କ ମନ୍ତ୍ର ଜପ କରିବା, ନିଜ ସ୍ତ୍ରୀର ଯତ୍ନ ନେବା, ତା ସହିତ କ'ଣ କରିବେ ଆଉ ଯେ ଆପଣ ସ୍ୱତନ୍ତ୍ର ଭାବରେ ନୀତି ନିର୍ଦ୍ଧାରଣ କରିବେ, ଯାହାଫଳରେ ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ। କୌଣସି ନାରୀକୁ କେବେ ହେଲେ ବ୍ୟବହାର ଖରାପ କରିବେ ନାହିଁ। କାହିଁକି ନା କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। କର୍କଟ ରାଶିର ଅଧିପତି ଚନ୍ଦ୍ର ହୋଇଥିବାରୁ ମାତୃକାରକ, ଭଗ୍ନୀକାରକ, କନ୍ୟାକାରକ, ଏହି କାରଣରୁ ଆପଣ କୌଣସି ନାରୀକୁ କେବେ ହେଲେ ବ୍ୟବହାର ଖରାପ କରିବେନି। ଏବଂ କ'ଣ ଆଉ କରିବେ ନା ଆପଣଙ୍କ ପାଇଁ ଯଦି ଆମେ ବିଚାର କରିବା, ଶୁଭ ବାରକୁ ବିଚାର କରିବା, ତେବେ ଶୁଭ ବାର ଆପଣଙ୍କ ପାଇଁ ରବିବାର ଏବଂ ସୋମବାର। ଶୁଭ ତିଥି ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ହାଲୁକା ଲାଲ, ହଳଦିଆ। ତେବେ କ'ଣ କରିବେ ପ୍ରତିକାର? ଦୁଗ୍ଧ ଦେବଦେବ ମହାଦେବଙ୍କୁ ଅର୍ପଣ କରିବେ। ଛୋଟ ପିଲାମାନଙ୍କୁ, କନ୍ୟାମାନଙ୍କୁ ଦୁଗ୍ଧ ପିଇବା ପାଇଁ ଦିଅନ୍ତୁ। ଚାନ୍ଦି ଗ୍ଲାସରେ ପାଣି ପିଇଲେ ଅତ୍ୟନ୍ତ ଶୁଭ ହେବ। ନଚେତ୍ କାଚ ଗ୍ଲାସରେ ଚାନ୍ଦି ପଇସା ପକେଇକି ରାତିରେ ପାଣି ରଖିକିରି ପିଅନ୍ତୁ, ଅତ୍ୟନ୍ତ ଶୁଭ ଫଳ ମିଳିବ। ଆପଣମାନେ ତ ଜାଣିଲେ କର୍କଟ ରାଶି ବିଷୟରେ, କ'ଣ କରିବେ, କ'ଣ କରିବେ ନାହିଁ।